ନମସ୍କାର ଦର୍ଶକ ବନ୍ଧୁ, ଗୌ କିଷାନ ଖେତି ଚ୍ୟାନେଲରେ ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନଟି ଆମ ପାଇଁ ଏକ ପବିତ୍ର ଦିନ ଅଟେ। ପବିତ୍ର ଦିନ ଏଇଥିପାଇଁ କହୁଛି ଯେ ଆଜି ହେଉଛି ଭଗବାନ ଶ୍ରୀ ବଳରାମଙ୍କର ଜନ୍ମଦିନ। ଯେହେତୁ ଆମ ଏଇ ଚ୍ୟାନେଲଟି ଗୋ ଆଧାରିତ କୃଷି ଉପରେ ଜଡ଼ିତ, ଆଉ ଗୋ ଆଧାରିତ କୃଷିରେ ଗୋମାତାଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋମାତାଙ୍କର ଭୂମିକା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ଯଦି ଦେଖିବା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବଳରାମ ସିଏ ବି ଗୋମାତାଙ୍କୁ ପୂଜା କରୁଥିଲେ, ଗୋମାତାଙ୍କୁ ସେବା କରୁଥିଲେ। ସେଇଠୁ ଆମକୁ ଶିକ୍ଷା ମିଳେ ଗୋମାତାଙ୍କ ସେବା ହିଁ ମାନବ ସୃଷ୍ଟି ପାଇଁ ଏକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମୁଁ ଏଥିପାଇଁ କହୁଛି, ଯଦି ଆପଣ ଦେଖିବେ ଆମେ ଯଦି ସନାତନ ଧର୍ମକୁ ଯିବା, ଇଭିନ୍ ଆମ ବେଦ ଋଗ୍ବେଦରେ ବି ଗୋମାତାଙ୍କୁ ବର୍ଣ୍ଣନା ଅଛି। ସେଠି କାମଧେନୁକୁ ପୂଜା କରାଯାଏ। ଗୋମାତାଙ୍କୁ ଆମେ ମାତା ହିଁ କହୁଛୁ, ଗୌ ମାତା। କୌଣସି ଆମ ମାତାଠୁ ବି କମ୍, ଧରିତ୍ରୀ ମାତା ଯେମିତି ଗୋମାତା ବି ଆମଠୁ ଏକ ମାତା ରୂପେ ଆମେ ତାଙ୍କୁ ପୂଜା କରୁଥାଏ। ସେ ଗୋମାତାଙ୍କୁ ପୂଜା କରିବା ସହିତ ଆମେ କେମିତି ଗୋମାତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଆଜିର ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯେହେତୁ ଭଗବାନ ଯଦି ଆପଣ ଗୋମାତା ପୂଜା କରୁଥିଲେ, ଗୋମାତାଙ୍କ ସେବା କରୁଥିଲେ, ତାହେଲେ ଆମେ କ'ଣ ପାଇଁ? ଆମେ ଯଦି ଭଗବାନଙ୍କୁ ମାନୁଥାଏ, ଆମେ ଯଦି ଭଗବାନଙ୍କୁ ପୂଜା କରୁଥାଏ, 33 କୋଟି ଦେବତା ତ ଗୋମାତା ଠିକ୍ ଅଛନ୍ତି, ତେଣୁ ଆମେ ଗୋମାତାଙ୍କୁ କାହିଁ ପୂଜା ନ କରିପାରିବା? ହଁ, ମୁଁ ମାନୁଛି ଆଜିର ବ୍ୟସ୍ତବହୁଳ ଜୀବନଯାପନରେ ଆମେ ଗୋମାତାଙ୍କୁ ପୂଜା କରିବା ଟିକେ ଭୁଲି ଯାଇଛୁ। ଯଦି ଆମେ ଘରେ ଗୋମାତାଙ୍କୁ ପୂଜା କରିପାରିବାନି, ଗୋଶାଳାକୁ ପୂଜା କରିପାରିବା। ଗୋଶାଳାରେ ରହୁଥିବା ଗୋମାତାଙ୍କୁ ଆମେ ଯାଇକରି ସମୟ ଦେଇପାରିବା ଆଜି ଦିନରେ। ଆଜି ଦିନରେ ବି ଯଦି ନ ହେଉଛି, କୌଣସି ଏକ ଆପଣଙ୍କୁ ଯେକୌଣସି ଦିନ ଆପଣଙ୍କୁ ଶୁଭ ଅଟେ, ସେଇ ଦିନ ଯାଇ ପୂଜା କରନ୍ତୁ। ଗୋଶାଳାକୁ ଯାଆନ୍ତୁ, ଗୋମାତା ସଂସ୍ପର୍ଶରେ ରୁହନ୍ତୁ, ତାଙ୍କ ସହିତ ସମୟ କିଛି ବିତାନ୍ତୁ। ଆପଣ ସୁସ୍ଥ ରହିବା ସହିତ ଗୋମାତା ବି ଆଜିକା ଆଜିର ଏ ଅସୁରକ୍ଷିତ ଦିନରେ ଗୋମାତା ସୁରକ୍ଷିତ ହେଇଯିବେ। ଆପଣଙ୍କ ଛୋଟ ପ୍ରୟାସ, ଗୋମାତା ସୁରକ୍ଷିତ ରହିଯିବେ। ଯେଉଁ ହିସାବରେ ଗୋମାତାଙ୍କର ଚାଲାଣ ହେଉଛି, ଯେଉଁ ହିସାବରେ ଗୋମାତାଙ୍କୁ କଂସେଇଖାନାକୁ ପଠାଯାଉଛି, ଆପଣମାନଙ୍କ ଛୋଟ ଛୋଟ ପ୍ରୟାସରେ ହୁଏତ ଗୋମାତା ବଞ୍ଚି ଯାଇପାରିବେ। ମୁଁ ଜାଣେ ଆପଣ ସବୁ ଜାଣିଛନ୍ତି, ଆମେ ତାକୁ ଡିଟେଲ୍ସରେ ନେବାନି, ବଟ୍ ଆମ ଦ୍ୱାରା କେତିକି ଗୋମାତା ସେବା ହେଇପାରିବେ, ଛୋଟ ଆକାରରେ ହଉ। ମନ୍ଦିର ଯାଉଥିବା, ଭଗବାନ ଶିବଙ୍କ ମନ୍ଦିରରେ ବୃଷଭ ମହାଦେବଙ୍କୁ ନମସ୍କାର କରୁଥିବା, କିନ୍ତୁ ରିଏଲ ଯେତେ ଗୋଟେ ଷଣ୍ଢଟେ ଯାଉଥିବ ଆମେ ତାଙ୍କୁ ବାଡ଼ଉଥିବା କି ପାଣି ଛାଟୁଥିବା। ଯାହା ବି ହଉ, ଆମର ଚିନ୍ତାଧାରାକୁ ଟିକେ ସାମୟିକ ରୂପେ ବଦଳାଇବାକୁ ପଡ଼ିବ ଏବଂ ଗୋମାତାଙ୍କ ପ୍ରତି କେମିତି ଆମେ ଭକ୍ତିର ଭାବ ସହିତ ତାଙ୍କୁ ପୂଜା କରିବା। ସେ ଦେଶୀ ଗୋମାତାର ଆମେ ସାଧାରଣତଃ ଦେଖୁଛୁ, ଦେଶୀ ଗୋମାତା ଆମେ ରଖୁଛେ ନା ଗାଈ କ୍ଷୀର ପାଇଁ ଆମେ ରଖୁଛୁ। କ୍ଷୀର ନାହିଁ ତ ବାସ୍ ଗୋମାତାକୁ ଆମେ କଂସେଇଖାନା ଦେଇଦିଅ, ଆକୁ ଦେଇଦିଅ, ତାକୁ ଦେଇଦିଅ, ବାହାରେ ଛାଡ଼ିଦିଅ। ଯଦି ଅଣ୍ଡିରା ବାଛୁରୀ ରହୁଛି ତାକୁ ବାହାରେ ଛାଡ଼ିଦିଅ, ମାଇ ବାଛୁରୀ ରହୁଛି ଘରେ ଗୁହାଳରେ ରଖ। ଏସବୁ ଜଷ୍ଟ ମାନସିକତା ଆମକୁ ଟିକେ ଭୁଲିବାକୁ ପଡ଼ିବ, ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ। ହଁ, ମୁଁ ମାନୁଛି ଆମ ଦ୍ୱାରା ଏଇଟା ସମ୍ଭବ ହେଇପାରୁନି, ବଟ୍ ଗୋଶାଳାରେ ଏଇଟା ସମ୍ଭବ ହେଇଯାଉଛି। ଆପଣ ଯଦି ନିଜେ ରଖିପାରୁନାହାନ୍ତି, ଯିଏ ରଖୁଛନ୍ତି ତାଙ୍କ ପାଖରେ ଯାଆନ୍ତୁ, ତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଇଭିନ୍ ଆମ ସଂସ୍କୃତି ବି କହୁଛି, ଯଦି ଆପଣଙ୍କ ଘରେ ରୁଟି ହେଉଛି, ଖାଇବା ଜିନିଷ ହେଉଛି, ପ୍ରଥମ ରୁଟିଟା ଗୋମାତାଙ୍କ ପାଇଁ। ଆମେ ଜାଣୁଥାଉ ସବୁ ଜିନିଷ, ଭଗବାନଙ୍କୁ ପୂଜା କରୁଥାଉ, କିନ୍ତୁ ସତରେ ଭଗବାନ ଶିବଙ୍କର ବାହନ ବୃଷଭମାନଙ୍କୁ ଆମେ ପୂଜା କରୁନଥାଉ। ସତରେ ଦେଖିଲେ ତାକୁ ଗୋଡ଼ଉଥାଉ, ଟେକା ପଥର ମାରୁଥାଉ, ଆଉ ଗୋମାତାଙ୍କୁ ଦେଖିଲେ ଦଣ୍ଡା ସାହାଯ୍ୟରେ ହଉ, ଠେଙ୍ଗା ସାହାଯ୍ୟରେ ତାକୁ ବାଡ଼ଉଥାଉ, କାଳେ ଆମର ଫସଲ ଖାଇଯିବ। ଯାହା ବି ହଉ, ଆମର ଏଇ ଛୋଟ ଭିଡ଼ିଓ ପ୍ରୟାସରେ ଏତିକି କହିବାକୁ ଚାହୁଁଛି, ଆମେ ବାସ୍ ଗୋମାତାଙ୍କ ପାଖରେ ରହୁଛୁ। ଆମେ ଗୋମାତାଙ୍କୁ ରଖିପାରିବାନି, ଗୋମାତାଙ୍କୁ ଆମେ ରଖିପାରିବାନି, ଗୋମାତା ସୁରକ୍ଷିତ ଅଲରେଡ଼ି ଅଛନ୍ତି। ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସେମାନଙ୍କ ପାଖରେ ରହିବା ଦରକାର। ଆପଣ ଚେଷ୍ଟା କରନ୍ତୁ କୌଣସି ଗୋଶାଳାରେ କିଛି କିଛି ଘାସ ଦିଅନ୍ତୁ ଖାଇବା ପାଇଁ। ଆପଣଙ୍କ ଛୋଟ ପ୍ରୟାସରେ, ଆପଣଙ୍କ ଛୋଟ ବଜେଟରେ ଗୋଶାଳା ପାଇଁ ଉପକରଣ ଦିଅନ୍ତୁ, ଯେମିତି ଗୋଶାଳାରେ କେମିତି ଡେଭଲପ୍ ହେବ, ଗୋମାନଙ୍କର ପାଇଁ ବର୍ଷା ଦିନେ ଖାଦ୍ୟ କେମିତି ଭରପୁର ରହିବ, ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ନଚେତ ଆପଣଙ୍କ ଗାଁରେ ଯଦି ରହୁଥିବା ଗାଈମାନଙ୍କ ସହିତ ବି ଆପଣ ଯିଏ ରଖୁଛନ୍ତି ତାଙ୍କଠୁ କ୍ଷୀର କନଜ୍ୟୁମ୍ କରନ୍ତୁ। ବାହାରେ ଥିବା ପ୍ୟାକେଟ୍ କ୍ଷୀରକୁ ନ ଆଣିକି ତାଙ୍କ ଘରୁ ଯାଇ କ୍ଷୀର ଆଣନ୍ତୁ, ଯାହାଫଳରେ ସେ ଚାଷୀଟା ଜାଣିପାରିବ ମୁଁ ଯଦି କୋଉଠି ବାହାରେ କ୍ଷୀର ଦେଉଛି, କମ୍ ପଇସାରେ ଦେଉଛି, ଆଉ ଇଏ ଚାଷୀ ଜଣକୁ ମୋ ପାଇଁ ଗୋଟେ ରେଗୁଲାର ହେଇଗଲା, ମୁଁ ଆଙ୍କୁ ଦେଇପାରିବି। ମୋ କ୍ଷୀର ବହରିଲେ ବି ଯଦି କ୍ଷୀର ଦେଇପାରୁନି, କୋଉଠି ନ ବିକ୍ରି କରିପାରୁଛି, ମୁଁ ଦହି କରି ଦେଇପାରିବି, ଛେନା କରି ଦେଇପାରିବି। ତେଣୁ ଯାହା ବି ହଉ, ଆପଣ ସେଇ ବିଷୟ ଟିକେ ଧ୍ୟାନ ଦିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଅଧିକା କହିବିନି। ଆପଣ ଗୋମାତାଙ୍କ ସେବା କରନ୍ତୁ। ଗୋମାତାଙ୍କ ସେବା କରନ୍ତୁ, ନିଜର ଆଶୀର୍ବାଦ ଭିକ୍ଷା କରନ୍ତୁ। ଇଭିନ୍ ଆପଣଙ୍କ ଦେହ ଖରାପ ହେଲେ, କୌଣସି ମନ ଇଚ୍ଛା ବି ପୂର୍ଣ୍ଣ କରିବାକୁ ହେଲେ ଗୋମାତାଙ୍କ ପାଖରେ, ଗୋମାତାଙ୍କ କାନରେ କିଛି କହିଦଉନୁ ତ ସବୁ କିଛି ମନ ଇଚ୍ଛା ପୂର୍ଣ୍ଣ ହେଇଯିବ। ଆଗରୁ ଆମ ଅଜା ଅମଳରେ ସବୁ କହିଛନ୍ତି, ପୂର୍ବପୁରୁଷ ମାନେ କହିଛନ୍ତି, ଆମେ ତାଙ୍କୁ ଶୁଣୁଛେ, ଆମେ ତାଙ୍କୁ ସେଆକୁ ପାଳନ ପାଇଁ କେହି ନ କରିବା। ତେଣୁ ଆପଣ ଗୋଟେ ଛୋଟିଆ ପ୍ରୟାସ, ଅନୁରୋଧ ବି ମୋର, ଆପଣ ଗୋମାତାଙ୍କୁ ଭଲ ପାଆନ୍ତୁ, ସେମାନଙ୍କର ଖାଦ୍ୟ, ସେମାନେ କ'ଣ ଖାଇବେ, ଛୋଟ ଆପଣ ଛୋଟ ବଜେଟରେ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଗୋମାତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ମୁଁ ରହିଲି, ଜୟ ଗୋମାତା, ଜୟ ଗୋପାଳ। ଆଉ ମନେ ରଖନ୍ତୁ, ପ୍ରାକୃତିକ କୃଷିକି କେବେ ବି ଭୁଲିବେନି, ଗୋ ଆଧାରିତ କୃଷି କେବେ ବି ଭୁଲିବେନି। ଜୟ ଗୋମାତା।